ନମସ୍କାର ବନ୍ଧୁଗଣ, ଭଗବାନ ଏହି ସଂସାରକୁ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଏହା ସହ ମଣିଷକୁ ମଧ୍ୟ ବହୁତ ଭାବିଚିନ୍ତି ଗଢ଼ିଛନ୍ତି। ତେବେ ମଣିଷକୁ ଏମିତି ଗଢ଼ାଯାଇଛି ଯାହା ପାଖରେ ଭାବନା, ଚିନ୍ତା, ସୁଖ ଦୁଃଖ ଭଳି ଅନେକ କିଛି ଅଛି। ଏହା ଛଡ଼ା ମଣିଷକୁ ଭଗବାନ ଗୋଟେ ଏମିତିକିଆ କ୍ଷମତା ପ୍ରଦାନ କରିଛନ୍ତି ଯାହାଦ୍ୱାରା ମଣିଷ କୌଣସି କାମ କରିବା ବା କଥା କହିବା ଆଗରୁ ଭାବିଚିନ୍ତି କହିବ। ତେବେ ପ୍ରତ୍ୟେକଟି ମନୁଷ୍ୟ ନିଜକୁ ସବୁ କ୍ଷେତ୍ରରେ ପରଫେକ୍ଟ କରିବାକୁ ବହୁତ ଇଚ୍ଛା କରିଥାଏ। ହେଲେ ଯଦି କୌଣସି ବ୍ୟକ୍ତି ଠାରେ କିଛି ବି କମି ରହିଯାଇଥାଏ, ତେବେ ହୁଏତ ଅନ୍ୟମାନଙ୍କ ଆଗରେ ତାଙ୍କର ଭଲ ଇନଫେକ୍ସନ୍ ବନିପାରିନଥାଏ। କିଛି ଲୋକଙ୍କର ପାଟିରୁ ଦୁର୍ଗନ୍ଧ ବାହାରିବା ଭଳି ପ୍ରୋବ୍ଲେମ୍ ଥାଏ, ଯାହା ହୁଏତ ଛୋଟିଆ ସମସ୍ୟା ହୋଇପାରେ। ହେଲେ ଯଦି ଆପଣଙ୍କ ମୁହଁରୁ ଦାନ୍ତ ସଫା କଲା ପରେ ମଧ୍ୟ ଦୁର୍ଗନ୍ଧ ବାହାରୁଛି, ତେବେ ଆପଣ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଆପଣଙ୍କର ଅନ୍ୟ ସାମ୍ନାରେ ଇନଫେକ୍ସନ୍ ଭଲ ରହିନପାରେ। ଆଜି ଏମିତି କିଛି ଉପଚାର ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କ ମୁହଁରୁ ଆସୁଥିବା ଦୁର୍ଗନ୍ଧ ସମସ୍ୟାର ସମାଧାନ କରିଦେବ। 1, ଆପଣମାନେ ସମସ୍ତେ ଆପଲ୍ ସାଇଡ଼ରେ ଭିନେଗାର ବିଷୟରେ ବହୁତ ଜାଣିଥିବେ। ଭିନେଗାର ଯାହା ସୁଗାର, କୋଲେଷ୍ଟ୍ରଲ୍ ଏବଂ ଅନ୍ୟ ସମସ୍ୟାରେ କାମ ଦେଇଥାଏ। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଆପଲ୍ ସାଇଡ଼ର ଭିନେଗାର ପକାନ୍ତୁ। ଏହାପରେ ଏହି ପାଣି ଦ୍ୱାରା ପାଟି କୁଳି କରନ୍ତୁ ଏବଂ କିଛି ସମୟ ଏହି ପାଣିକୁ ପାଟିରେ ରଖି ଏହାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ କମିଯିବ ଏବଂ ଆପଣଙ୍କ ଦାନ୍ତ ସଫା ହେବା ସହ ଆପଣଙ୍କ ମାଢ଼ି ମଧ୍ୟ ସୁସ୍ଥ ରହିବ। 2, ଭାରତର ବହୁତ ବର୍ଷ ଧରି ପାନ ମଧୁରୀ ବ୍ୟବହାର କରାଯାଇଛି। ପାନ ମଧୁରୀ କେବଳ ପାନ ପାଇଁ ନୁହେଁ, ବରଂ ଅଲଗା ରୋଷେଇ ବା ପିଠାପଣା ଆଦି ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ତେବେ କ'ଣ ଆପଣ ଜାଣିଛନ୍ତି, ଆମେ ପୂର୍ବଜମାନେ ମୁଖ ଦୁର୍ଗନ୍ଧ ଦୂର କରିବା ପାଇଁ ମଧ୍ୟ ପାନ ମଧୁରୀ ବ୍ୟବହାର କରୁଥିଲେ। ତେବେ ଖାଇବା ପରେ ବା ଖାଲି ପେଟରେ ଅଧ ଚାମଚ ପାନ ମଧୁରୀ ସେବନ କରିବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏଥିସହ ଏଥିରେ ଥିବା ଏସିଡ୍ ମୁଖ ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ। ଏ ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।